ଭାରତ ବିଭାଜନର ଭୟାବହତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 10 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଏହି କ୍ରମରେ ବାଲିଘାଟ ନିକଟ ହିନ୍ଦୁସ୍ତାନ ଗ୍ୟାସୋଲିନ୍ ପେଟ୍ରୋଲ ପମ୍ପ ପରିସରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ସ୍ତମ୍ଭକାର ତଥା ଗାନ୍ଧୀ ଦର୍ଶନର ପୁରୋଧା ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ଅତିଥି, ଆଇନଜୀବୀ ଉମାବଲ୍ଲଭ ମହାପାତ୍ର ମୁଖ୍ୟ ବକ୍ତା, ସର୍ବୋଦୟ ଅଭିଯାନର କର୍ଣ୍ଣଧାର ଶିବପ୍ରସାଦ ମିଶ୍ର ତଥା ବରିଷ୍ଠ ସାମ୍ବାଦିକ ରାଜକୁମାର ମହାନ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ବିଭାଜନର ଗାଥା ଏବଂ ଗାଥାକୁ ମନେ ପକାଇ ଶ୍ରୀଯୁକ୍ତ ପରିଡ଼ା ଭାରତ ବିଭାଜନର ମୁଖ୍ୟ କାରଣ, ନେହୁରୁ ଓ ଜିନ୍ନାଙ୍କ ଭୂମିକା ଏବଂ ବିଭାଜନ ସମୟରେ ସାଧାରଣ ଲୋକଙ୍କ ଅବସ୍ଥା ପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଭାରତ ବିଭାଜନ ସମୟରେ ହିଂସାରେ ଯେତିକି ଲୋକ ପ୍ରାଣ ହରାଇଥିଲେ ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ବି ଅଧିକ। ଅନ୍ୟାନ୍ୟ ଅତିଥିମାନେ ଗାନ୍ଧି ଦର୍ଶନ, ତ୍ରିରଙ୍ଗା ଯାତ୍ରା ତଥା ଭାରତବର୍ଷର 75ତମ ସ୍ୱାଧୀନତା ବର୍ଷ ଉପରେ ଆଲୋଚନା କରିଥିଲେ। ହାତରେ ତ୍ରିରଙ୍ଗା ଧରି ଶ୍ରୋତାମାନେ ଦେଶଭକ୍ତିର ଅନନ୍ୟ ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶୁଭଲକ୍ଷ୍ମୀ ସିହ୍ନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାମ୍ବାଦିକ ସଞ୍ଜୀବ ରଥ ଶର୍ମା ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ।